ନମସ୍କାର, ମୁଁ ସାଇ ସ୍ୱାଗତ କରୁଛି ଖବର ଓଡ଼ିଶାକୁ। ଆପଣମାନେ ଦେଖୁଛନ୍ତି ଏବଂ ସାରା ଓଡ଼ିଶାରେ ବର୍ତ୍ତମାନ ପୁଣି ଲକଡାଉନର ସମୟସୀମା ବର୍ଦ୍ଧିତ ହୋଇଛି। କିନ୍ତୁ ଆଜି ବି ସେମିତି ମଞ୍ଚକୁ ଝୁରୁଛି କଳାକାରମାନଙ୍କର ସେଇ କଳା ପ୍ରଦର୍ଶନ ଏବଂ ଆଜି ବି ଝୁରି ରହୁଛି ସାରା ଓଡ଼ିଶା ନୁହେଁ, ସାରା ବିଶ୍ୱ। କାହିଁକିନା ଲକଡାଉନର ସମୟସୀମା ଯେତେ ବଢ଼ି ବଢ଼ି ଚାଲିଲା, ସେତେ କଳାକାରମାନଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲିଛି। କିନ୍ତୁ ଏଥିସହିତ ସରକାରଙ୍କ ପାଖରୁ କିଛି ତ କିଛି ପଦକ୍ଷେପ ଆଶା କରୁଛନ୍ତି ଗୋଟେ ଗୋଟେ କଳାକାର। ଆଜ୍ଞା ନମସ୍କାର। ମୁଁ ଜଣେ ଛୋଟିଆ କଳାକାରଟିଏ। ପ୍ରୋଗ୍ରାମ୍ କରି ମୋ ଘର ଚଳାଏ। ଆଉ ଏଇ କରୋନା ମହାମାରୀ ଆସିବା ଦିନଠାରୁ ଆମର ସବୁ ପ୍ରୋଗ୍ରାମ୍ ପତ୍ର ବନ୍ଦ ହେଇଯାଇଛି। ଚଳିବାକୁ ବହୁତ ଅସୁବିଧା ହେଉଛି। ବ୍ୟାଙ୍କ ବାଲାନ୍ସ ବି ନାହିଁ ପାଖରେ। ଆଉ ଏତିକି କହୁଛି, ସରକାରଙ୍କ ପାଖରେ ଯଦି ଏ କଥାଟି ପହଞ୍ଚନ୍ତା, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ। ଆମେ ଲକଡାଉନ୍ ସରିବା ପର୍ଯ୍ୟନ୍ତ ଚଳିପାରନ୍ତୁ। ଆଉ ଏତିକି କହୁଛି, ନମସ୍କାର। ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର। ଅଶୋକ କୁମାର, ମଞ୍ଚ କଳାକାର, ତବଲା ବାଦକ, ମଞ୍ଚରେ କଳା ପରିବେଷଣ କରି ପରିବାରକୁ ପୋଷେ। ଆଜି ଏହି ସାରା ବିଶ୍ୱରେ କରୋନା ମହାମାରୀର ଆକ୍ରୋଶରେ ଶିକାର ହେଇଛି ସାରା ବିଶ୍ୱ। କିନ୍ତୁ ଆଜିର ସାରା ବିଶ୍ୱରେ ଯେଉଁ ରୂପ ନେଲାଣି, ତ ସେହି ପରିସ୍ଥିତିରେ ଏକ ବର୍ଷ ପର୍ଯ୍ୟନ୍ତ ଆମର ଏହି ଛୋଟ ଛୋଟ କଳାକାରମାନଙ୍କ ଜୀବନ ଜୀବିକା ବନ୍ଦ ହେଇଯାଇଛି ଏବଂ ମୋ ପରି ଆହୁରି କେତେ କଳାକାରମାନେ ଠିକ୍ସେ ଖାଇବାକୁ ପାଉନାହାନ୍ତି। ଆମ କଳାକାରମାନଙ୍କର କିଛି କରିବା ପାଇଁ ଆମ ଓଡ଼ିଶା କଳାକାର ସଂଘ କିଛି ନିଷ୍ପତ୍ତି ନେଇଛି ଏବଂ ସେ ନିଷ୍ପତ୍ତି ଯେମିତି ଆମେ ସମସ୍ତେ ମିଶିକି ନେବା, ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିବ ଏହି ଭିଡ଼ିଓ ବାର୍ତ୍ତା ମଧ୍ୟରେ। କାହିଁକି ନା ରାଜ୍ୟ ସରକାର ସମସ୍ତଙ୍କ ପାଇଁ କଲେ, ଚାଷୀ ଏବଂ ମଜୁରିଆଙ୍କ ପାଇଁ କଲେ, କିନ୍ତୁ କଳାକାରମାନଙ୍କ ପାଇଁ କିଛି ବି ହୋଇପାରି ନାହିଁ। ତେଣୁ ହେ ମାନ୍ୟବର ମହାମାନବ ନବୀନ ବାବୁ, ଆମ ଦୁଃଖ ଶୁଣିବା ହେଉ, କଳାକାରମାନଙ୍କୁ ବଞ୍ଚାନ୍ତୁ। ନମସ୍କାର। ଆଜ୍ଞା ନମସ୍କାର। ମୁଁ ପ୍ରଦୀପ୍ତ ସେଠୀ। ମୁଁ କଟକ ଜିଲ୍ଲାର କୁମାରପୁରରୁ କହୁଛି। ମୁଁ ଆଜ୍ଞା ଗୋଟେ ଛୋଟ କଳାକାରଟିଏ। ମୁଁ ମଞ୍ଚ ଉପରେ କଳା ପ୍ରଦର୍ଶନ କରି ମୋ ପରିବାର ଚଳାଏ। ତ ଏ ଲକଡାଉନ୍ ପାଇଁ ସବୁ ବନ୍ଦ ହେଇଗଲା ଆଜ୍ଞା। ଆମମାନେ କେମିତି ଚଳିବୁ? ମୁଁ ବୋଲି ଖାଲି ନୁହଁ, ମୋର କଳାକାର ଭାଇ ଭଉଣୀମାନେ ବହୁତ ଅସୁବିଧାରେ ଅଛନ୍ତି ଆଜ୍ଞା। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଅନୁରୋଧ କରୁଛି କି ଆମ କଳାକାର ଭାଇମାନଙ୍କୁ ଟିକେ ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଶରତ, ଯାଜପୁର ଜିଲ୍ଲା ମାର୍କଣ୍ଡପୁର ପଞ୍ଚାୟତ ଧନୀପୁର ଗ୍ରାମରେ। ତେଣୁକରି ଏ ପର୍ଯ୍ୟନ୍ତ ଏଇ ସିଙ୍ଗର କରି ଛୋଟିଆ କଳାକାରଟି ମୋ ପେଟ, ମୋ ପରିବାର ପୋଷି ଆସିଥିଲି। ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ଯେଉଁ କୋରୋନା ମହାମାରୀ ଆସିଛି, ମୋର କହିବାର କଥା କି ଆଜିକାର ଏଇଭଳି ଅର୍କେଷ୍ଟ୍ରା, ଭଜନ ଫଜନ ଯେ କାମ କରି ନିଜ ପେଟ ପରିବାର ପୋଷି ଆସୁଥିଲେ, ଆଜି ପୁରା ଠପ୍ ହେଇଯାଇଛି। ତେଣୁକରି ମୋର କହିବା କଥା କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତଙ୍କ ପାଇଁ ସବୁ ପ୍ରକାର ସୁବିଧା କରିଛନ୍ତି, କିନ୍ତୁ ଏଇ ଛୋଟ ଛୋଟ କଳାକାରମାନଙ୍କ ପାଇଁ ଯଦି ଟିକିଏ କିଛି ଛୋଟ ସାହାଯ୍ୟ କରନ୍ତି, ତାହେଲେ ଆମେ ବହୁତ ଚିର ଉପକୃତ ହେବୁ। କୃଷ୍ଣ ଜେନା, ଭଦ୍ରକ। ମୁଁ ଛୋଟିଆ କଳାକାରଟିଏ। ଓଡ଼ିଶା କଳାକାର ସଂଘର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଜିର ଏଇ ଲକଡାଉନରେ ସମସ୍ତ ପ୍ରୋଗ୍ରାମ ବନ୍ଦ ହୋଇଯାଇଛି ଏବଂ ଗୋଟେ ବର୍ଷ ପାଇଁ ସରକାର ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବନ୍ଦ କରିବାକୁ କହିଛନ୍ତି। ତେଣୁ ସରକାର ଯଦି ଆମମାନଙ୍କୁ, ସମସ୍ତ କଳାକାର ଭାଇ ଭଉଣୀମାନଙ୍କୁ ଯଦି ସରକାର ତରଫରୁ କିଛି ସାହାଯ୍ୟ ମିଳନ୍ତା, ଆମର ପରିବାର ଚଳିଯାଆନ୍ତା ଏବଂ ଆମର ସମସ୍ତ କଳାକାର ଭାଇ ଭଉଣୀମାନେ ଏ ସରକାରଙ୍କ ପ୍ରତି ଚିର ଉପକୃତ ରୁହନ୍ତି। ନମସ୍କାର, ମୁଁ ଜିତେନ୍ଦ୍ର କୁମାର ଜେନା, କେନ୍ଦ୍ରାପଡ଼ାରୁ କହୁଛି। ମୋର ସଙ୍ଗୀତ ଛଡ଼ା ଅନ୍ୟ କିଛି ବୃତ୍ତି ନାହିଁ। ତେଣୁକରି ଆମେ ତ ଏଇ ସଙ୍ଗୀତକୁ ନିର୍ଭର କରି ଚଳୁନା। ଯେମିତିକି ପୂଜା, ପର୍ବପର୍ବାଣି, ଯାନିଯାତ୍ରା, ଡ୍ରାମା, ମେଲୋଡ଼ି, ଭଜନ ଇତ୍ୟାଦି, ଏସବୁକୁ ଆମେ ନିର୍ଭର କରି ଚଳୁ। ଏସବୁ ବନ୍ଦ ରହିବ, ଆମେ କେମିତି ଚଳିବୁ? ଗଭର୍ଣ୍ଣମେଣ୍ଟ ତରଫରୁ ଅନ୍ୟ ସମସ୍ତଙ୍କ ପାଇଁ ସହାୟତା ଅଛି, କିନ୍ତୁ ଆମ କଳାକାର ଭାଇମାନଙ୍କ ପାଇଁ ନାହିଁ। ତେଣୁକରି ମୋର ବିନୀତ ଅନୁରୋଧ ରାଜ୍ୟ ସରକାରଙ୍କୁ ଯେ କଳାକାର ଭାଇମାନଙ୍କ ପାଇଁ କିଛି ସହାୟତା ମିଳୁ। ନମସ୍କାର। ଖବର ଓଡ଼ିଶା, ସତ୍ୟତା ପହଞ୍ଚାଇବା ଆମର ପ୍ରୟାସ।